ଦେଖ ଦେଖ, ଆସୁଛନ୍ତି କାଳିଆ ସାଆନ୍ତ। କେଡ଼େ ସୁନ୍ଦର ଦିଶୁଛି ତା କଳାଶ୍ରୀ ମୁଖ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି ଓ ହୁଳୁହୁଳିରେ କମ୍ପୁଛି ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟାଇ ଝୁଲି ଝୁଲି, ଦୁଲି ଦୁଲି ଗୁଣ୍ଡିଚା ମନ୍ଦିର ଆଡ଼କୁ ନିଜ ଜନ୍ମବେଦୀକୁ ବାହୁଡ଼ିବେ ବୋଲି ପହଣ୍ଡିରେ ଆସୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କାଳିଆ ସାଆନ୍ତଙ୍କ ଏ ଅପୂର୍ବ ଦର୍ଶନ ପାଇ ଭକ୍ତଙ୍କ ଆଖିରେ ଲୁହ, ହୃଦୟରେ ଭକ୍ତି ଓ ମୁହଁରେ କେବଳ ଜୟ ଜଗନ୍ନାଥର ଧ୍ୱନି। ବାହୁଡ଼ା ଯାତ୍ରାର ପବିତ୍ର ମୁହୂର୍ତ୍ତରେ ସର୍ବପ୍ରଥମେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ବିଜେ ସମ୍ପନ୍ନ ହୋଇଥିଲା। ଏହାପରେ ବଡ଼ ଠାକୁର ବଳଭଦ୍ର ଗମ୍ଭୀର ଠାଣିରେ ପହଣ୍ଡି କରିଥିଲେ। ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ବିଜେ କରିବା ପରେ ପରେ ସମସ୍ତଙ୍କ ନଜର ଥିଲା କାଳିଆ ସାଆନ୍ତଙ୍କ ଉପରେ। ଶେଷରେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଲା। ଦୈତାପତି ସେବକଙ୍କ କାନ୍ଧରେ ଝୁଲି ଝୁଲି ଆଗକୁ ବଢ଼ିଲେ ମହାପ୍ରଭୁ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରିବା ଏହି ବାହୁଡ଼ା ଯାତ୍ରାର କେବଳ ଏକ ପରମ୍ପରା ନୁହଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବର ଏକ ଅନନ୍ୟ ମିଳନ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି। କାହା ଆଖିରେ ଆନନ୍ଦର ଅଶ୍ରୁ, କାହା ହାତରେ ତୁଳସୀ ଓ ଫୁଲ ତ ଆଉ କିଏ ମହାପ୍ରଭୁଙ୍କୁ ଦେଖି ଭକ୍ତିରେ ଆତ୍ମହରା ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।